ପିଲାଟିଏ ଜନ୍ମ ହେଲେ ସମସ୍ତ ମା ବାପା ଭାବନ୍ତି ଯେ ପିଲାଟି ବଡ଼ ହୋଇ କିପରି ହେବ। ସମସ୍ତେ ଏନେଇ ଜ୍ୟୋତିଷଙ୍କ ପାଖକୁ ମଧ୍ୟ ଯାଆନ୍ତି, ଜାତକ ଗଣନା କରନ୍ତି ଆଉ କୁହନ୍ତି କିପରି ହେବ ମୋ ପିଲାଟି, ବଡ଼ ହୋଇ ଭଲ ପିଲା ହେବ ନା ଦୁଷ୍ଟ ହେବ। ଏମିତି କିଛି ଚିନ୍ତା ସମସ୍ତ ବାପା ମାଙ୍କ ମନରେ ଥାଏ, କାହିଁକି ନା ସେମାନେ ନିଜ ପିଲା ପ୍ରତି ଖୁବ୍ ଚିନ୍ତିତ ଥାନ୍ତି। ତେବେ ଚାଲନ୍ତୁ ଆଜି ଆମେ ଜନ୍ମ ବାର ଅନୁଯାୟୀ ଜାଣିବା ବ୍ୟକ୍ତିଙ୍କର ଭବିଷ୍ୟତ, ଅର୍ଥାତ୍ କେଉଁ ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଭବିଷ୍ୟତ କିପରି ହେବ। ଚାଲନ୍ତୁ ଆଜିର ଏହି ଭିଡିଓରେ ଆମେ ଜାଣିବା। ନମ୍ବର 1, ସୋମବାର। ସୋମବାର ଜନ୍ମ ହୋଇଥିବା ବ୍ୟକ୍ତି ସଂଘର୍ଷ ଦ୍ୱାରା ଧନ ଅର୍ଜନ କରିଥାନ୍ତି। ସେମାନଙ୍କର ଅଧିକ ଆୟୁଷ ଥାଏ, ଅର୍ଥାତ୍ ସେମାନେ ଅଧିକ ସଂଘର୍ଷ କରି ଧନ ଅର୍ଜନ କରିଥାନ୍ତି ଓ ତାଙ୍କର ଆୟୁଷ ଖୁବ୍ ଲମ୍ବା ଥାଏ। ଦ୍ୱିତୀୟରେ ମଙ୍ଗଳବାର। ମଙ୍ଗଳବାର ଜନ୍ମ ହୋଇଥିବା ବ୍ୟକ୍ତି ଭଲ ସମ୍ପତ୍ତି ଏବଂ ଚାକିରି ସୁଖ ସେମାନଙ୍କ ଜୀବନରେ ରହିଥାଏ। ତୃତୀୟରେ ବୁଧବାର। ବୁଧବାର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଜୀବନରେ ସୁଖ ଓ ଦୁଃଖ ସ୍ଥିତି ସମାନ ରହିଥାଏ, ତା ସହିତ ତାଙ୍କୁ ସମ୍ମାନ ମଧ୍ୟ ମିଳିଥାଏ। ନମ୍ବର 4, ଗୁରୁବାର। ସୁଖୀ ଜୀବନଯାପନ କରିବା ସହିତ ସେମାନେ କୋଟିପତି ହୋଇଥାନ୍ତି, କାହିଁକି ନା ତାଙ୍କ ପାଖରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭରପୁର ମାତ୍ରାରେ ରହିଥାଏ। ନମ୍ବର 5, ଶୁକ୍ରବାର। ତେବେ ଯେଉଁମାନେ ଶୁକ୍ରବାରରେ ଜନ୍ମ ହୋଇଥାନ୍ତି ସେମାନେ ଭଲ ବ୍ୟବସାୟୀ ହୋଇଥାନ୍ତି, ତା ସହିତ ଧନବାନ ହୋଇଥାନ୍ତି। ନମ୍ବର 6, ଶନିବାର। ତେବେ ଶନିବାର ଜନ୍ମ ହୋଇଥିବା ବ୍ୟକ୍ତି ଧର୍ମପରାୟଣ ହେବା ସହିତ ନ୍ୟାୟପ୍ରିୟ ହୋଇଥାନ୍ତି। ନମ୍ବର 7, ରବିବାର। ତେବେ ରବିବାରରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ଖୁବ୍ ତେଜବାନ ହେବା ସହିତ ପରାକ୍ରମୀ ମଧ୍ୟ ହୋଇଥାନ୍ତି। ତେବେ ଜାଣିଲେ ତ କେଉଁ ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଭବିଷ୍ୟତ କିପରି ହେବ ଆଉ ସେମାନେ ବଡ଼ ହେଲେ କିପରି, ଅର୍ଥାତ୍ ସେମାନେ ବଡ଼ ହୋଇ କିପରି ବ୍ୟକ୍ତି ହେବେ।